So hey guys, welcome to another vlog. ଆଜି ଆମେ ଆସିଛୁ ଭୁବନେଶ୍ୱର ଏୟାରପୋର୍ଟକୁ। ତ ଆପଣଙ୍କ ସାଙ୍ଗରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସେୟାର କରିବି। ଯଦି ଆପଣ ଫ୍ଲାଇଟ୍ରେ ଟ୍ରାଭେଲ୍ କଲାବେଳେ ଯଦି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଏୟାରପୋର୍ଟରେ ଛାଡ଼ି ଯାଇଥାନ୍ତି କିମ୍ବା ମିସିଂ ହେଇଯାଏ, ଆପଣ ସେଇଟା କେମିତି ପାଇବେ? ତ ସେଥିପାଇଁ ମୁଁ କିଛି ଦିନ ତଳେ ଟ୍ରାଭେଲ୍ କରିଥିଲି ବାଙ୍ଗଲୋରରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ମଧ୍ୟ ବାଙ୍ଗଲୋର ଯାଇଥିଲି। ଆଉ ତ ଭୁବନେଶ୍ୱରରୁ ବାଙ୍ଗଲୋର ଗଲାବେଳେ ମୁଁ ମୋର ଚାର୍ଜର, ଲ୍ୟାପଟପ୍ ଚାର୍ଜର ଏବଂ ମୋବାଇଲ ଚାର୍ଜର ଦୁଇଟା ଯାକ ଛାଡ଼ି ଚାଲି ଯାଇଥିଲି ଭୁବନେଶ୍ୱର ଏୟାରପୋର୍ଟରେ। ତ ସିଆଇଏସ୍ଏଫ୍, ଯେଉଁଠି ଆମର ବୋର୍ଡ଼ିଂ ପାସ୍ ଭେରିଫିକେସନ୍ ହୁଏ, ଚେକିଂ ହୁଏ, ସିକ୍ୟୁରିଟି ଚେକିଂ ପାଖରେ ମୁଁ ଛାଡ଼ି ଯାଇଥିଲି। ତ ସିଆଇଏସ୍ଏଫ୍ ଭାଇମାନେ ସିଏ ଚାର୍ଜର ଆଉ ମୋବାଇଲ ଚାର୍ଜର ଦୁଇଟାକୁ ନେଇକି ଏୟାରପୋର୍ଟ ଟର୍ମିନାଲ ମ୍ୟାନେଜର ଅଫିସରେ ଜମା କରିଥିଲେ। ତ ଆପଣଙ୍କର ବି ଯଦି କୌଣସି ଜିନିଷ ହଜିଯାଇଥିବ, ତାହେଲେ ଆପଣ ଏୟାରପୋର୍ଟ ଟର୍ମିନାଲ ଅଫିସକୁ ଆସିବେ। ସେଠି ଇନକ୍ୱାରିରେ, ଏୟାରପୋର୍ଟ ଟର୍ମିନାଲ ମ୍ୟାନେଜରଙ୍କ ଯେଉଁ ଅଫିସ୍ ଅଛି, ସେଠି ଇନକ୍ୱାରିରେ ଆପଣ ପଚାରିପାରିବେ। ଆପଣ ଜିନିଷଙ୍କର ଯାହା ଯାହା ଆପଣଙ୍କର ହଜିଛି, କେଉଁ ଦିନ ଆପଣ ଯାତ୍ରା କରିଥିଲେ, ଆପଣଙ୍କ ବୋର୍ଡ଼ିଂ ପାସ୍ ଶୋ କରିବେ, ଆପଣଙ୍କର ଆଇଡି ପ୍ରୁଫ୍ ଶୋ କରିବେ ଆଉ କ'ଣ କ'ଣ ହଜିଛି ତା'ର କିଛି ଡେସ୍କ୍ରିପସନ୍ ଦେବେ। ଯେମିତି ମୋର ବ୍ଲାକ୍ କଲର୍ର ଚାର୍ଜର ଆସିଥିଲା ଆଉ ମୋର ୱାନ୍ ପ୍ଲସ୍ ଫୋନ୍ର କେବୁଲ୍ ଯାଇଥିଲା ଭାରି ଏବଂ ଆଡ଼ାପ୍ଟର ପଳାଇଥିଲା। ମୁଁ ସେଇ ସେଇ ଇନଫର୍ମେସନ୍ ଦେଲି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଅଫିସ୍। ଆଉ ଏଇଟା ଭୁବନେଶ୍ୱର ଏୟାରପୋର୍ଟରେ ଏଇଟା ଡି2 ଡିପାର୍ଚର୍ ଗେଟ୍ ପାଖରେ ଅଛି। ସେଠି ଲେଖା ହେଇଛି ଏୟାରପୋର୍ଟ ମ୍ୟାନେଜର ଅଫିସ୍। ଆଉ ହଁ, ଏୟାରପୋର୍ଟ ଟର୍ମିନାଲ ମ୍ୟାନେଜରଙ୍କ ଅଫିସ୍ ଲେଖା ହେଇଛି, ମୋର ଠିକ୍ ସେ ମନେ ପଡ଼ିଲାନି। ତ ଆପଣ ସେଇଠିକି ଆସିକି ଭେରିଫାଏ କଲେ ଯଦି ତାଙ୍କ ପାଖରେ ଜିନିଷ ଥିବ, ତ ଆପଣଙ୍କୁ ମିଳିଯାଇପାରିବ। 90%ରେ ଲୋକ ମାନେ ଏୟାରପୋର୍ଟରେ କିଛି ବି ଜିନିଷ ହଜେନି। 90% ଟାଇମ୍ରେ ଲୋକମାନେ ଭୁଲିବାଲି ପଳେଇଥାନ୍ତି। ତ ଯିଏ ପାଏ, ସିଏ ଆଣିକି ସିଆଇଏସ୍ଙ୍କ ପାଖରେ ଦେଲେ ସେମାନେ ଏୟାରପୋର୍ଟ ମ୍ୟାନେଜର ଅଫିସରେ ସେଇଟାକୁ ଡିପୋଜିଟ୍ କରିଦିଅନ୍ତି। ତ ଆପଣମାନେ ସେଠିକି ଆସି ଇନକ୍ୱାରି କଲେ ପାଇପାରିବେ। ଭୁବନେଶ୍ୱର ଏୟାରପୋର୍ଟରେ ଯଦି ଆପଣ ଓଡ଼ିଆ ଭାଇମାନେ କି ଅଲଗା ଭାଷା କହୁଥିବା ଭାଇ ଭଉଣୀମାନେ ଯଦି କିଛି ହଜେଇଥିବେ, ତେଣୁ ଆପଣ ଦେଖନ୍ତୁ, ଏଇଟା ଡିପାର୍ଚର୍ ଡି2 ଗେଟ୍ ପାଖରେ ଏୟାରପୋର୍ଟ ଟର୍ମିନାଲ ମ୍ୟାନେଜରଙ୍କ ଅଫିସ୍ ଅଛି। ସେଇଠି ତାଙ୍କର ରିପ୍ରେଜେଣ୍ଟେଟିଭ୍ ବସିଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି। ଆପଣମାନେ ସେଠି ଆସି ପଚାରି ପାରିବେ। ପଚାରିବେ କି ତାଙ୍କର ମୋର ଏଇ ଜିନିଷ ହଜିଯାଇଛି। ଆପଣ ନିଜର ବୋର୍ଡ଼ିଂ ପାସ୍ ଦେଖେଇବେ, କେଉଁ ଦିନ ଯାତ୍ରା କରିଥିଲେ, କ'ଣ କରିଥିଲେ ଏବଂ ଜିନିଷ ଯାହା ହଜିଛି ତା'ର ଡେସ୍କ୍ରିପସନ୍ ଦେଲେ ଆପଣଙ୍କୁ ସିଏ ତାଙ୍କ ଷ୍ଟକ୍ ଭିତରେ ଦେଖିକି, ଗୋଟେ ଜାଗାରେ ଜମା ହେଇକି ଜମା କରି ରଖନ୍ତି, ସିଏ ସେଇ ଦିନରେ ଯାଇକି ଆପଣ ଷ୍ଟକ୍ ଭିତରେ ଦେଖିକି ଆପଣଙ୍କୁ ତାଙ୍କ ଜିନିଷ ଦେଇଦେବେ। ହଉ, ଏତିକି। ଆଉ ଏଇଟା ବହୁତ ଜାଣିବା ଜିନିଷ, because ଲୋକମାନେ କୌଣସି ବି ଜିନିଷ, ଛୋଟିଆରୁ ଛୋଟିଆ ଜିନିଷ ହଜିଗଲେ ବି ଲୋକମାନେ ବହୁତ ବିଚଳିତ ହେଇଯାଆନ୍ତି। ତ ଜାଣିବା କଥା, ଜାଣିଲେ ବିଚଳିତ ନ ହେଇକି ଆସି ଖୋଜିବେ, ପାଇପାରିବେ ଠିକ୍ ଟାଇମ୍ରେ ଆସିଲେ। ହଁ, ଆଉ ଗୋଟେ କଥା, ଶନିବାର ରବିବାର ତାଙ୍କ ଅଫିସ୍ ବନ୍ଦ। ତ ଆପଣମାନେ ଯଦି ବି ଆପଣମାନଙ୍କ ଜିନିଷ ମିସିଂ ହୁଏ, ତ ଆପଣମାନେ ୱିକ୍ ଡେଜ୍ରେ, ମାନେ ସୋମବାରଠୁ ଶୁକ୍ରବାର ଭିତରେ ଆସିକି ଖୋଜିଲେ ଆଉ 10ଟାରୁ 5ଟା ଭିତରେ ଆସି ଖୋଜିଲେ ପାଇପାରିବେ। ହଉ, ଧନ୍ୟବାଦ ଗାଇଜ୍। ଆଉ ଗୋଟେ କଥା, ଯଦି ଆପଣ ନିଜେ କୌଣସି କାରଣରୁ ଆସିପାରିଲେନି ଆଉ ଆପଣ ଗୋଟେ ଆପଣ ସାଙ୍ଗକୁ ପଠାଇଲେ କି ରିଲେଟିଭ୍ କାହାକୁ ବି ପଠାଇଲେ, ତ ତାଙ୍କ ପାଇଁ ଗୋଟେ ଅଥରାଇଜେସନ୍ ଲେଟର୍ ଦରକାର, ଯେଉଁଥିରେ ଆପଣଙ୍କ ସିଗ୍ନେଚର୍ ଥିବ ଏବଂ ଲେଖା ହେଇଥିବ କି ଆପଣ ତାଙ୍କୁ ଅଥରାଇଜ୍ କରୁଛନ୍ତି ଏ ଜିନିଷ ଯାଇ ଆପଣଙ୍କ ବିହାଫ୍ରେ କଲେକ୍ଟ କରିବା ପାଇଁ। ଆଉ ସେଥିରେ ଏୟାରପୋର୍ଟ ବାଲାଙ୍କର ବି ସାଇନ୍ ରହିବ। ଏୟାରପୋର୍ଟ ଯିଏ ଅଛନ୍ତି, ଯିଏ ଅଥରିଟି ଥିବେ, ସିଏ ବି ସାଇନ୍ କରିବେ। ତାପରେ କରିକି ଲାଷ୍ଟକୁ ଆପଣଙ୍କୁ ଗୋଟେ ଫର୍ମ ଦିଆହେବ। ଆପଣ ସେଥିରେ ଜିନିଷ ପାଇଲେ ବୋଲି କନଫର୍ମ କରିବେ, ସବୁ ସିଗ୍ନେଚର୍ ଫିଗ୍ନେଚର୍ ରହିବ ଆପଣଙ୍କର। ତାପରେ ଆପଣଙ୍କ ଜିନିଷ ହ୍ୟାଣ୍ଡ ଓଭର୍ କରାଯିବ। ହ୍ୟାଣ୍ଡ ଓଭର୍ କରାଗଲା ପରେ ଆପଣ ଆପଣଙ୍କ ଜିନିଷ ନେଇ ଯାଇପାରିବେ।